ଆଜିର ଏହି ନୂତନ ପ୍ରସଙ୍ଗର ପ୍ରଥମ କାଳାଂଶରେ ତୁମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଦ୍ୟ ଦେଶପ୍ରେମୀ କଏଦୀ। ପରାଧୀନ ଭାରତକୁ ସ୍ୱାଧୀନ କରାଇବାରେ ଯେଉଁ ସଂଗ୍ରାମୀମାନଙ୍କର ଅବଦାନ ରହିଥିଲା, ସେମାନଙ୍କ ମଧ୍ୟରୁ ବିପ୍ଳବୀ ବୀର ସଭରକରଙ୍କ ଭୂମିକା କିଛି କମ୍ ନଥିଲା, ଯାହାଙ୍କର ପୁରା ନାମ ଥିଲା ବିନାୟକ ଦାମୋଦର ସଭରକର। ଆମେ ଆଜି ତାଙ୍କ ବିଷୟରେ ପଢ଼ିବା ଦେଶପ୍ରେମୀ କଏଦୀ। ଆଉ ତାଙ୍କ ବିଷୟରେ ବା ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ରାମପ୍ରସାଦ ମହାନ୍ତି। ତାହେଲେ ଆଉ ଡେରି କାହିଁକି ପିଲାମାନେ, ଆମେ ଲେଖକଙ୍କ ପରିଚୟ ଜାଣିନେବା। ରାମପ୍ରସାଦ ମହାନ୍ତି 1920 ମସିହାରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ ଜନ୍ମ ହୋଇଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନାବଜାର ଓ ଶିଶୁଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ତାହେଲେ ପିଲାମାନେ, ତୁମେ ଆଜି ପ୍ରସଙ୍ଗର ନାମ ସହିତ ଲେଖକଙ୍କ ପରିଚୟ ଖାତାରେ ଲେଖିନେବ ଏବଂ 50 ପୃଷ୍ଠାର ତରଙ୍ଗାୟିତ ନୀଳ ସାଗରଠାରୁ କୃତ ସଂକଳ୍ପ ଯାଏ ବାରମ୍ବାର ସୁପଠନ କରିବ। ରହିଲି ପିଲାମାନେ, ଧନ୍ୟବାଦ।